ଏମ୍କେ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ଆଜିଠୁ ପଞ୍ଜୀକରଣ ଆରମ୍ଭ। ସୂଚନାଯୋଗ୍ୟ, ମେ 1 ତାରିଖରୁ ଟିକାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏନେଇ ଆଜିଠୁ ଆରମ୍ଭ ହେବ ପଞ୍ଜୀକରଣ, କିନ୍ତୁ ସ୍ଲଟ୍ ବୁକିଂ ଦିଆଯିବ ନାହିଁ, କାରଣ ରାଜ୍ୟରେ 30ଟି ଜିଲ୍ଲାରେ ଏବେ କୋଭିଡ ଟିକାକୁ ଆସିନାହିଁ। ସପ୍ତମ ଭ୍ୟାକେନ୍ସିରୁ ଥିବାକୁ ନେଇ କେବଳ ଭୁବନେଶ୍ୱର ମହାନଗର ନିଗମରେ ଅଞ୍ଚଳରେ ହେବ ମେ 1ରୁ ତୃତୀୟ ପର୍ଯ୍ୟାୟରେ ଟିକାକରଣ ହୋଇପାରିବ। ଅଧିକ ଟିକା ଦେବା ପାଇଁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ସରକାର। ତେବେ ଟିକା ଅଭାବରୁ କାରଣ ଅଧିକ ଧୀରେ ଧୀରେ ଏବେ ବନ୍ଦ ହେବାକୁ ଯାଉଛି ଟିକା କେନ୍ଦ୍ର। ଏମିତି ସବୁଦିନ ନ୍ୟୁଜ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, କାରଣ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ। ପରବର୍ତ୍ତୀ ଖବର, ପୁଣି ସଂକ୍ରମଣ ଚିହ୍ନଟ। ସୂଚନାଯୋଗ୍ୟ, ଆଜି ରାଜ୍ୟରେ ଏବେ ବ୍ରେକ୍ ଲାଗୁନି କରୋନାକୁ ନେଇ। ଦିନକୁ ଦିନ କରୋନା ସଂକ୍ରମଣ ମାଡ଼ିବାରେ ଚାଲିଛି। ସବୁଦିନ ସଂକ୍ରମଣ ଚିହ୍ନଟ ରେକର୍ଡ ହେଉଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 30ଟି ଜିଲ୍ଲାରେ 8336 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 4781 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 3685 ଜଣ ରୋଗୀ ସ୍ଥାନୀୟ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମଣ ସଂଖ୍ୟା 4,28,515 ଜଣଙ୍କୁ ଛୁଇଁଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରେ ଆସିଲା ନୂଆ ସ୍କିମ୍। ସୂଚନାଯୋଗ୍ୟ, ମାତ୍ର 1000 ଟଙ୍କା ଲଗାଇ ପ୍ରତି ମାସରେ ପାଇପାରିବେ 4950 ଟଙ୍କା। ସୂଚନାଯୋଗ୍ୟ, ଏବେ ଏକାଠି ଜମା କଲେ ପ୍ରତି ମାସରେ ଏବେ ଇନକମ୍ ମିଳିଥାଏ। ଏନେ ଇନକମ୍ରେ ଆପଣଙ୍କୁ ନୂଆ ଜୀବନ ସହିତ କରିପାରିବେ। ମାସକୁ ଇନକମ୍ ଆପଣ ପଇସା ମଧୁର ସୁରକ୍ଷିତ ରହିବ। ଏଥିରେ ନିବେଶନକୁ 6.6 ପ୍ରତିଶତରେ ଦରଦାମରେ ରିଟର୍ଣ୍ଣ ମଧ୍ୟ ମିଳିଥାଏ ଏବଂ ଏହାର ମ୍ୟାଚୁରିଟି ପିରିୟଡ଼ରେ 5 ବର୍ଷ ରହିଛି। ପୋଷ୍ଟ ଅଫିସରେ ଏହି ସ୍କିମ୍ରେ ପୋଷ୍ଟ ଅଫିସ ଏମ୍ଏସ୍ ରହିଛି। ମନ୍ଥଲି ଇନକମ୍ ଅନୁଯାୟୀ ଏଥିରେ ଅତି କମରେ ଏକାଠି 1000 ଟଙ୍କା ଜମା କରିହେବ। ଜଣେ ବ୍ୟକ୍ତି ସର୍ବଦକ୍ଷ 4,05,000 ଟଙ୍କା ଜମା କରିପାରିବେ। ଜଏଣ୍ଟ ଆକାଉଣ୍ଟରେ 9 ଲକ୍ଷ ପର୍ଯ୍ୟନ୍ତ ଜମା କରିହେବ। ତେବେ ମାସକୁ ଜଣେ ବ୍ୟକ୍ତି ଏଥିରେ ପାଇପାରିବେ 4950 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ଅଣ୍ଡା ଓ ଚିକେନ ଉପରେ କରୋନା ମାଡ଼, ଅଧା ହୋଇଗଲା ଚିକେନ ଦର। ସୂଚନାଯୋଗ୍ୟ, ଚୈତ ଦିନରେ ଅଣ୍ଡା ଚାହିଦା ଏବେ ପୂର୍ବ ଭଳି ରହିଛି। ରୋଗର ପ୍ରତିରୋଧ ଏବେ ଖାଦ୍ୟ ସହିତ ସାମିଲ କରୁଛନ୍ତି। ଏହା ସହିତ ଅଣ୍ଡା, ଚିକେନ ମୂଲ୍ୟ ଏବେ ବିରାଟ ପ୍ରଭାବରେ ପଡ଼ିଛି। ଏକ ସପ୍ତାହ ମଧ୍ୟରେ ଚିକେନ ଦର ଅଧାରୁ କମ ହ୍ରାସ ପାଇଛି। ପରବର୍ତ୍ତୀ ଅଣ୍ଡା ରାଜ୍ୟ ଯଥେଷ୍ଟ ସରକାରଙ୍କର ଚାହିଦା ତଳେ ବଡ଼ ମଧ୍ୟ ଘୋଷଣା। ସୂଚନାଯୋଗ୍ୟ, 120 ଘରୋଇ କମ୍ପାନୀରେ କାମ ହୋଇଛି। କରୁଥିଲେ ତେବେ କର୍ମଚାରୀଙ୍କୁ ସୂଚନାଯୋଗ୍ୟ, କରୋନା ହେଲେ ଏବେ ମିଳିବ କୁକୁଡ଼ା 28 ଦିନ ବ୍ୟବସାୟୀଙ୍କ ଉପରେ ଛୁଟି ଏବେ ଓ କ୍ଷତି ବେତନ। ଚାଲିଥିବା ବେଳେ ସୂଚନାଯୋଗ୍ୟ, କରୋନାକୁ ନେଇ ଉତ୍ତରପ୍ରଦେଶରେ ଅଣ୍ଡା ଓ ଘରୋଇ ଚିକେନ କମ୍ପାନୀରେ ଉପରେ କାମ ଏବେ କରୁଥିବା ପ୍ରଭାବ ପକାଇଛି କର୍ମଚାରୀଙ୍କୁ କରୋନା ମାଡ଼। କୋଭିଡ-19 ପଜିଟିଭ ଚିହ୍ନଟ ହେଲେ ସେମାନଙ୍କ ପାଇଁ ସହଯୋଗୀ ଏବଂ ସରକାରୀ କର୍ମଚାରୀଙ୍କୁ 28 ଦିନ ଛୁଟି ଓ ବେତନ ଦେବାକୁ ଘୋଷଣା କରିଛନ୍ତି ସରକାରୀ। ଏହି ସମ୍ବନ୍ଧରେ ସୋମବାର ଦିନ ଆଦେଶ ଦେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, କରୋନାରେ ଚାଲିଗଲେ ଯାତ୍ରା ଅଭିନେତ୍ରୀ ତୃପ୍ତି ପଣ୍ଡା। ସୂଚନାଯୋଗ୍ୟ, ମଙ୍ଗଳବାର ସନ୍ଧ୍ୟାରେ ଲୋକପ୍ରିୟ ଯାତ୍ରା ଅଭିନେତ୍ରୀ ତୃପ୍ତି ପଣ୍ଡାଙ୍କ ପରଲୋକରେ ଘଟିଛି। ସେ କରୋନାରେ ଆକ୍ରାନ୍ତ ହୋଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଭିଡ ୱାର୍ଡରେ ଚିକିତ୍ସା ଥିଲେ। ମୃତ୍ୟୁ ବେଳକୁ ତାଙ୍କର ମାତ୍ର 30 ବୟସ ହୋଇଥିଲା। ପରବର୍ତ୍ତୀ ଖବର, ଏଣିକି ଅନଲାଇନ୍ ବ୍ୟାଙ୍କିଂ ପାଇଁ ଓଟିପି ଜରୁରୀ, ଠକେଇ ରୋକିବା ପାଇଁ ନୂଆ ପଦକ୍ଷେପ ନେଲା ଏସ୍ବିଆଇ। ସୂଚନାଯୋଗ୍ୟ, ଅନଲାଇନ୍ ବ୍ୟାଙ୍କିଂ ଏବେ ଫ୍ରଡ୍କୁ ନେଇ ଗ୍ରାହକଙ୍କ ପାଇଁ ଏବେ ସୁରକ୍ଷା ପାଇଁ ଏସ୍ବିଆଇ ଏକ ନୂଆ ପଦକ୍ଷେପ ନେଇଛି। ଅନଲାଇନ୍ ବ୍ୟାଙ୍କିଂ ପାଇଁ ନୂଆ ସିକ୍ୟୁରିଟି ଫିଚର, ଗ୍ରାହକ ପାଇଁ ଟ୍ରାଞ୍ଜାକ୍ସନ୍ ଅଧିକ ସୁରକ୍ଷା କରିବା ପାଇଁ ଏସ୍ବିଆଇ ଏବେ ୱାନ୍ ଟାଇମ୍ ପାସୱାର୍ଡକୁ ନେଇ ଆଧାର ଆରମ୍ଭ କରିଛି। ଏସ୍ବିଆଇ କହିଛି ଯେ ଓଟିପି ବେସ୍ଡ ପାସୱାର୍ଡରେ ଆପଣଙ୍କୁ ସୁରକ୍ଷା ଆଉ ଏକ କାନ୍ଥ ସାଜିବ। ଯଦି ଆପଣ ନିଜ ମୋବାଇଲରେ ଫୋନ୍ ପ୍ରତି ଟ୍ରାଞ୍ଜାକ୍ସନ୍ ପାଇଁ ଆଲର୍ଟ ଚାହୁଁଛନ୍ତି, ତେବେ ଆପଣଙ୍କୁ ନିଜ ଏସ୍ବିଆଇ ଆକାଉଣ୍ଟରେ ଏକ high security password OTP set କରିବାକୁ ହେବ। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା। ସୂଚନାଯୋଗ୍ୟ, ଗଞ୍ଜାମ ଜିଲ୍ଲାରେ ବ୍ୟବସାୟୀ ଓ ବୁଲା ବ୍ୟବସାୟୀଙ୍କ ସଂଘ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଜିଲ୍ଲାରେ କରୋନା ସଂକ୍ରମଣକୁ ଦେଖି ଆଗାମୀ 10 ଦିନ ପାଇଁ ଦୋକାନ ବଜାର ଖୋଲିବା ସମୟକୁ କମାଇବା ପାଇଁ ଏକ ନିଷ୍ପତ୍ତି ସଂଘ ନିଆଯାଇଛି। ଆଗାମୀ 10 ଦିନ ପାଇଁ ଜିଲ୍ଲାରେ ସହରାଞ୍ଚଳ ଅପରାହ୍ନ 2ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ କରିବାକୁ ନେଇ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଆଜି ନଅଟି ଜିଲ୍ଲାକୁ ନେଇ ବିଜୁଳି ଘଡ଼ଘଡ଼ି ସହ ସମ୍ଭାବନା ରହିଛି। ସୂଚନାଯୋଗ୍ୟ, ଏହାରି ମଧ୍ୟରେ ରାଜ୍ୟରେ ଏବେ ଅସହ୍ୟ ତାତିରୁ ଏବେ ମିଳୁନି ସାମାନ୍ୟ ନିସ୍ତାର। ଆସନ୍ତା 3ରୁ 4 ଦିନ ମଧ୍ୟରେ ରାଜ୍ୟରେ କିଛି ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତ ସମ୍ଭାବନା ରହିଛି। ଏନେଇ ପରାମର୍ଶ ଦେଇଛନ୍ତି ପାଣିପାଗ ବିଭାଗ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ମଧ୍ୟ ଜାରି କରାଯାଇଛି। ଅନେକ ରାଜ୍ୟରେ ତାପମାତ୍ରା ବଢ଼ୁଛି। ପ୍ରଚଣ୍ଡ ଖରା ଓ ଗୁଳୁଗୁଳି ଜୀବନ ନେବାରେ ଏବେ ଅବସ୍ଥା ଦେଖିବାକୁ ମିଳିଛି। ସେପଟେ ଏବେ ଭୂମିକମ୍ପ ଝଟକା ଧରିଛି ଆସାମରେ। ଆସାମରେ ଆଜି ସକାଳେ ଏବେ ବଡ଼ ଧରଣରେ ଭୂମିକମ୍ପ ଅନୁଭବ ହୋଇଛି। ଏଥିରେ ସହ ତେଜପୁର ଓ ଗୁଆହାଟୀ ଅଞ୍ଚଳରେ ନେଇ ଏକ ଭୂମିକମ୍ପ ଅନୁଭୂତ ହୋଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ଚାଷୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ସମସ୍ତ ଚାଷୀମାନଙ୍କୁ ନେଇ କେନ୍ଦ୍ର ସରକାର ଏବେ ଅଷ୍ଟମ କିସ୍ତିରେ ଟଙ୍କା ବଣ୍ଟନ କରିବାକୁ ନେଇ ସ୍ଥିର କରିଛନ୍ତି। ନୂଆ ଚାଷୀମାନଙ୍କୁ ଏବେ ରେଜିଷ୍ଟ୍ରେସନ ସହିତ ବାର୍ଷିକ 6000 ଟଙ୍କା ବଦଳରେ ପୁଣି ମିଳିବାକୁ ଯାଉଛି 36,000 ଟଙ୍କା। କେନ୍ଦ୍ର ସରକାର ସମସ୍ତ ଚାଷୀମାନଙ୍କୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମେ 1ରୁ ବନ୍ଦ ହେବ ଭିତରକନିକା। ସୂଚନାଯୋଗ୍ୟ, ମେ 1ରୁ ବନ୍ଦ ହେବ ବିଶ୍ୱ ପ୍ରସିଦ୍ଧ ଭିତରକନିକା। ଜାତୀୟ ଉଦ୍ୟାନ ବଉଳା କୁମ୍ଭୀରର ପ୍ରଜନନଙ୍କ ପାଇଁ ମେ 1ରୁ ଜୁଲାଇ 31 ଯାଏଁ ପର୍ଯ୍ୟଟକ ପାଇଁ ବନ୍ଦ ରହିବ। ଭିତରକନିକାକୁ ନେଇ ଦୀର୍ଘ 3 ମାସ ଧରି ଭିତରକନିକା ପ୍ରଚଣ୍ଡ ବନ୍ଦ ରଖିବାକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 30 ଏପ୍ରିଲ ଏବେ ଘରୋଇ ହସ୍ପିଟାଲ ମିଳିବନି ଟିକା। ସୂଚନାଯୋଗ୍ୟ, 30 ଏପ୍ରିଲ ଘରୋଇ ହସ୍ପିଟାଲରେ ଏବେ କେୟାର ସେଣ୍ଟରରେ ମିଳିବନି ଟିକା। ଟିକା ନ ଦେବାକୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ବିଭାଗ। ଏସ୍ ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ଘରୋଇ ହସ୍ପିଟାଲରେ 250 ଟଙ୍କିଆ ଟିକା ଯୋଗାଣ ପାଇଁ ମନା କରିଛନ୍ତି ଏସ୍ସି। ସୂଚନାଯୋଗ୍ୟ, ସମସ୍ତ ଘରୋଇ ମେଡିକାଲରେ ସିଧାସଳଖ ଉତ୍ପାଦକ କମ୍ପାନୀ ଠାରୁ 50% ଟିକା ଆଣିପାରେ। ସେହିଭଳି ସମସ୍ତ ଜିଲ୍ଲାପାଳମାନଙ୍କୁ ଠିକ୍ ସମୟରେ କୋଭିଡ ଦ୍ୱିତୀୟ ଡୋଜ୍ ଦିଆଯିବ ବୋଲି ଘୋଷଣା କରିଛନ୍ତି ଏସ୍ସି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି ସୁସ୍ଥ ହେଲେ 2165 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ରାଜ୍ୟରେ ଏବେ ସୁସ୍ଥ ହୋଇଛନ୍ତି 2165 ଜଣ କରୋନା ଆକ୍ରାନ୍ତ ରୋଗୀ। ନୂଆପଡ଼ାରୁ ସର୍ବାଧିକ 410 ଜଣ ସୁସ୍ଥ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 241 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ଆସିଲା ନୂଆ ନିୟମ। ସୂଚନାଯୋଗ୍ୟ, ଏବେ 4 ଘଣ୍ଟା ଖୋଲା ରହିବ ବ୍ୟାଙ୍କ, ଅଧା କର୍ମଚାରୀରେ ଚାଲିବ କାର୍ଯ୍ୟ। ସୂଚନାଯୋଗ୍ୟ, ଏବେ କରୋନା ଭାଇରସକୁ ନଜର ରଖି ଦୈନିକ 3 ଲକ୍ଷରୁ ଉର୍ଦ୍ଧ୍ୱ ମାମଲା ଏବେ ସାମ୍ନାକୁ ଆସୁଛି। ଏହାକୁ ନଜର ରଖି ପ୍ରତି ବ୍ୟାଙ୍କରେ ଏବେ ଶାଖାଗୁଡ଼ିକରେ ସମୟ ଏବେ ନିସ୍ତାର କରିଛନ୍ତି। 50% କର୍ମଚାରୀଙ୍କୁ ନେଇ ଏବେ ବ୍ୟାଙ୍କରେ କାର୍ଯ୍ୟକର ଏବଂ ବୈଠକରେ କାମ ଚାଲିବ। ସେହିପରି ସମୟରେ ଟଙ୍କା ଜମା, ଉଠାଣ ଏବଂ ରେମିଟାନ୍ସ ଏବଂ ସରକାରୀ ନେଣଦେଣରେ ଚାରୋଟି ମୌଳିକ ସେବା ପ୍ରଦାନ କରାଯିବ ବୋଲି ବ୍ୟାଙ୍କଗୁଡ଼ିକୁ ନେଇ ଏବେ ଚିଠି ଲେଖି ଆରବିଆଇ ଏକ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କରୋନା କାଳରେ ପ୍ରବାସୀ ଶ୍ରମିକଙ୍କୁ ମାଗଣା ମିଳିବ ରାସନ। ସୂଚନାଯୋଗ୍ୟ, ଏବେ ବଡ଼ ଘୋଷଣା କରି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। କ୍ୱାରେଣ୍ଟାଇନ ସେଣ୍ଟର ରହିଥିବାକୁ ନେଇ ଏବେ ରାସନ କାର୍ଡ ଜରିଆରେ ଏବେ ମିଳିବାକୁ ଯାଉଛି ମାଗଣା ରାସନ ସହିତ ଟଙ୍କା ମିଳିବାକୁ ନେଇ ସ୍ଥିର ରଖିଛନ୍ତି କେନ୍ଦ୍ର ସରକାର। ଏପଟେ 5000 ଟଙ୍କା କ୍ୱାରେଣ୍ଟାଇନରେ ରହିଥିବା ଶ୍ରମିକ ଏବଂ ମଜୁରିଆଙ୍କୁ ମିଳିବ ବୋଲି ଘୋଷଣା କରିଥିଲେ। ତେବେ ରାଜ୍ୟ ସରକାର ଏବେ ସମସ୍ତ ପ୍ରବାସୀମାନଙ୍କୁ ନେଇ ମାଗଣା ସହାୟତା ସହ ଚାଉଳ, ଚିନି ଏବଂ 1000 ଟଙ୍କା ବଣ୍ଟନ କରିବାକୁ ନେଇ ସ୍ଥିର ରଖିଛନ୍ତି, ଯାହାକୁ ନେଇ ଏବେ ସରକାର ଘୋଷଣା କରିବାକୁ ନେଇ ଆଲୋଚନା ଚାଲିଛି। ପରବର୍ତ୍ତୀ ଖବର, କାଲିଠୁ ସଟଡାଉନ, ରାଜ୍ୟ ସରକାର ଆଣିଲେ ନୂଆ ନିୟମ। ସୂଚନାଯୋଗ୍ୟ, ରାତି ପାଇଲେ ରାଜଧାନୀରେ ଶନିବାର ଓ ରବିବାର ଏବେ ସପ୍ତାହ ସଟଡାଉନ ଘୋଷଣା କରିଛନ୍ତି କମିଶନର ପୋଲିସ। ପ୍ରସ୍ତୁତି ଏବେ ଆରମ୍ଭ ହୋଇଛି ନୂଆ ନିୟମ। ଆଜି ଟ୍ରାଫିକ ଥାନାରେ ବ୍ୟବସାୟୀ ସଂଘ ସହ ପୁଲିସ ବୈଠକ ବସିଛି। ସଟଡାଉନ ବେଳେ କେବଳ ଜରୁରୀକାଳୀନ ସେବା ନିୟୋଜିତ ବ୍ୟକ୍ତିମାନଙ୍କୁ ବାଦ ଦେଲେ ଆଉ କେହି ଘରୁ ନ ବାହାରିବା ପାଇଁ ସୂଚନା ଦେଇଛନ୍ତି। ସେହିପରି ମେଡିକାଲ, ବିଜୁଳି, ଜଳ ଯୋଗାଣ, କନଷ୍ଟ୍ରକ୍ସନ ଏବଂ ରାସନ ଜରୁରୀ ଜିନିଷ ବ୍ୟକ୍ତିମାନେ ନିଜ ପରିଚୟ ଦେଖାଇ ଯାଇପାରିବେ। ପରବର୍ତ୍ତୀ ଖବର, ଅକ୍ସିଜେନ ଅଭାବକୁ ଦେଖି ଏବେ ଆରମ୍ଭ କଲେ ରାଜ୍ୟ ସରକାର। ସୂଚନାଯୋଗ୍ୟ, ଗଡ଼ିଲା ଅକ୍ସିଜେନ ଏକ୍ସପ୍ରେସ, ଖାଲି ରହିବନି ଅକ୍ସିଜେନ ସିଲିଣ୍ଡର। ସୂଚନାଯୋଗ୍ୟ, ଭାରତରେ ରେଳବାଇ ପ୍ରଥମ ଅକ୍ସିଜେନ ରୁଟ୍ରେ ଏବେ roll on roll off oxygen express ଆଜି ସନ୍ଧ୍ୟାରେ ବିଶାଖାପାଟଣା ରାଷ୍ଟ୍ରୀୟ ଇସ୍ପାତ ନିଗମରୁ ଲିମିଟେଡ୍ରେ ମହାରାଷ୍ଟ୍ର ଅଭିଯୋଗ ଯାତ୍ରା କରିଛି। ଏହା ପଶ୍ଚିମ ଭାରତରେ ବିଭିନ୍ନ ଅଞ୍ଚଳରେ ଥିବା ଡାକ୍ତରଖାନା ଓ ରୋଗୀଙ୍କ ସହାୟତା ହେବ ବୋଲି ପୂର୍ବତନ ରେଳପଥ ପକ୍ଷରୁ ସୂଚନା ଦେଇଛନ୍ତି।